ମୁଁ ଆମ୍ବାଗୁଡ଼ାର ଆସିଛି, ଜୟମା ସନ୍ତୋଷୀ ସୁକାନ୍ତି ସାହୁ ପ୍ରେସିଡେଣ୍ଟ ଅଛି। ଆମ୍ବାଗୁଡ଼ାର କାମ ଥିଲା, ତା'ପରେ ସେମାନେ ITI କାମ ଥିଲା, ୱାର୍ଡ଼େନ୍ ଗୋଟେ ଆଉ କୁକ୍ମ୍ୟାନ୍ ପାଇଁ କରିଥିଲେ, ଆମେ ପକାଇଥିଲୁ। ତା'ପରେ ଟେଣ୍ଡର୍ଟା ଯେଉଁ ବେଆଇନ କରିଦେଇଛନ୍ତି ସେଥିପାଇଁ ଆସିଥିଲୁ, ଆମକୁ ଅଭିଯୋଗ ପାଇଁ। ତିନି ଜଣ ଯେ ପକାଇଥିଲୁ, ସାଇନାଥ ଗ୍ରୁପ୍ ପକାଇଥିଲେ ଅଧିକ ଟିକେ, ଆମେ ଦୁଇଟା କମ୍ ପକାଇଥିଲୁ, ହେଲେ ତାଙ୍କର ଅଧିକ କଟିଯାଇଥିଲା ସାର୍, କଟିଯାଇଥିଲା। ତା'ପରେ କାଳିମାକୁ ଦେବି କହିଲେ, ତା'ପରେ କାଳିମାକୁ ନ ଦେଇକି ସାଇନାଥ ଗ୍ରୁପ୍ରେ ହେବ, ତୁମର ହେବ ନାହିଁ ବୋଲି କ୍ୟାନସଲ୍ କରିଦେଲେ ଆମର, ପ୍ରିନ୍ସିପାଲ ସାର୍ କହିଲେ। ଆଉ ତା'ପରେ ଆମେ ଗଲୁ, ଆଙ୍କର GST ହେଇନଥିଲା, ଆମର GST ହେଇଯାଇଥିଲା, ତାଙ୍କର GST ହେଇନଥିଲା ବୋଲି ତାଙ୍କେ ଗଲେ, ଯେଉଁଦିନ ହେଲା ସେଦିନ ଦେଲେ, ଟେଣ୍ଡର ଦିନ ଆମର GST ହେଇଯାଇଛି। ତା'ପରେ ଆଙ୍କେ କହିଲେ GST ତୁମର କମ୍ର ଅଛି, GST ହେଲେ ହେବ, 15 ଦିନ ଟାଇମ୍ ଦେଲେ। ସେ 15 ଦିନ ଭିତରେ କ'ଣ ଇଏ ବେଆଇନ କରିଦେଇଛନ୍ତି ସାର୍, ସେ ଟେଣ୍ଡରକୁ କିଛି ପ୍ରମାଣପତ୍ର ରଖିନାହାନ୍ତି, କି ଯେ ରେକର୍ଡ଼ିଂ ରଖିନାହାନ୍ତି, କିଛି ରଖିନାହାନ୍ତି, କହିଲେ ନାଇଁ ତୁମର କିଛି କ୍ୟାନସଲ୍ ହେଇଗଲା, ସେଇଟା ସାଇନାଥ ଗ୍ରୁପ୍ ପାଇବେ ବୋଲିକି ଆମକୁ ତା'ପରେ ଅସଲ ବ୍ୟବହାର କହିକି ତା ଆଉ ସାଇନାଥ ଗ୍ରୁପ୍ 4-5 ନେଇଛନ୍ତି ସାର୍ କାମ, ସଫେଇ କାମ ଗୋଟେ, ମିଡ଼ିୟମ୍ କାମ ଗୋଟେ, ଏମିତି ସବୁଯାକ 4-5 କାମ ସେ ନେଇଛନ୍ତି। ତା'ପରେ ଆମେ ଗଲାରୁ ତାଙ୍କୁ କହିଲେ ନାଇଁ ତୁମର କିଛି କ୍ୟାନସଲ୍ ହେଇଗଲା, ତୁମର ହେବ ନାହିଁ, ସେଇଟା ସାଇନାଥ ଗ୍ରୁପ୍ଟା ପାଇବେ। କାହିଁକି ସାର୍ ତୁମେ ସାଇନାଥ ଗ୍ରୁପ୍ ପାଇବେ, ତାଙ୍କର ତ 4 କାମ ପାଇଛନ୍ତି, ତାଙ୍କର ତ କଟି ଯାଇଥିଲା, ତା'ପରେ ତୁମେ କ'ଣ ଆମକୁ ଏମିତି କହୁଛନ୍ତି? ଆଉ ଯାଇକି କହିଲୁ, ଯାଇକି ହଁ କହିବୁ କହିଲେ ତ, ହଁ ଆମେ ଚେଷ୍ଟା କରିବୁ, ଆମେ କହିବୁ ଯାଇକି ବୋଲି କହିଲେ। ତାଙ୍କୁ ପଚାରିଲୁ, ତାଙ୍କେ ମନା କଲେ ରୁ ଆମେ ଆସିଲୁ ଆଉ ଥରେ ଏଠିକି। ହେଠି ଜୟପୁର ସବ୍ କଲେକ୍ଟରଙ୍କର ଅଫିସରେ SP ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟସର ହେଡ୍ ସମସ୍ତଙ୍କର ଉପସ୍ଥିତିରେ ଆମେ କରିଥିଲୁ। ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ଆସିଛି ତାକୁ ଆମେ ଅନ୍ ଦ ସ୍ପଟ୍ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସମାନଙ୍କୁ ଡାଇରେକ୍ସନ୍ ଦେଇଛୁ, ଯେତେ ଜଲ୍ଦି ସେଟାକୁ ଗ୍ରିଭାନ୍ସରେ ରସୁଲ କରିପାରିବେ, ତାକୁ ନେଇକି ସେମାନେ ଆମକୁ ଜଣାଇବେ। ଏବଂ ଆଜିଠୁ ଆମେ ଲାଇଭ୍ ଅନ୍ଲାଇନ୍ ରେଜିଷ୍ଟ୍ରେସନ୍ସ ମଧ୍ୟ କରୁଛୁ ଜନସୁନାନୀ ପୋର୍ଟାଲ୍ରେ, ଆଣ୍ଡ ଡାଇରେକ୍ସନ୍ସ ମଧ୍ୟ ଜନସୁନାନୀ ପୋର୍ଟାଲ୍ ଦ୍ୱାରା ଦିଆଯାଉଛି। ଆମର ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ପେପର୍ଲେସ୍ ଜନଶୁଣାଣି କରିବା ପାଇଁ, ସୋ ଦ୍ୟାଟ୍ ସମସ୍ତଙ୍କର ମୋବାଇଲ୍ ନମ୍ବର ନେଇକି ଆମେ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍ କରୁଛୁ। କିଏ ବି ଫଲୋ ଅପ୍ ପାଇଁ ଆମ ପାଖକୁ ଆସିବା ଆବଶ୍ୟକ ନାହିଁ, ସେ ନିଜେ ତାଙ୍କର ମୋବାଇଲ୍ ବା କମ୍ପ୍ୟୁଟର୍ରେ ଯେଉଁ ଟିକେଟ୍ ନମ୍ବର ଦେଉଛୁ ସେ ଟିକେଟ୍ ନମ୍ବର ପକାଇକି ସେ ନିଜେ ତା'ର ତାଙ୍କର ଗ୍ରିଭନ୍ସ ଷ୍ଟେଟସ୍ କ'ଣ ଅଛି ସେ ନିଜେ ଜାଣିପାରିବେ। ଏବଂ ଆପଣ ଜାଣିଛନ୍ତି ଗତ ସପ୍ତାହରୁ ଆମେ ପ୍ରତ୍ୟେକ ବ୍ଲକ୍ରେ ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ମଧ୍ୟ ଆରମ୍ଭ କରିଛୁ, ଯେଉଁଥିରେ ବ୍ଲକ୍ ସ୍ତରୀୟ ଅଧିକାରୀମାନେ ସମସ୍ତଙ୍କୁ ଯାଉଛନ୍ତି। ଆଜି ମଧ୍ୟ ଜୟପୁର ବ୍ଲକ୍ ଛାଡ଼ିକରି ଅନ୍ୟ ସବୁ ବ୍ଲକ୍ରେ ଆଜି ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରରେ ଜନଶୁଣାଣି ଜାରି ରହୁଛି, ତା'ର ମଧ୍ୟ ଆମେ ଫଲୋ ଅପ୍ ଆକ୍ସନ୍ ନେଉଛୁ। ଏବଂ ଯେତେ କମ୍ ସମୟ ଭିତରେ ଗ୍ରିଭାନ୍ସ ଗୁଡ଼ାକ ଆମେ ସର୍ଟ ଆଉଟ୍ କରିପାରିବୁ, ନିଶ୍ଚିତ ଭାବରେ ସେ ଦିଗରେ ଆମେ କାମ କରିବୁ।